ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ତ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଦେଖନ୍ତୁ ଆମ ଘରକୁ ଗୋଟେ ନୂଆ ସଦସ୍ୟ ଆସିଛି, ଯାହାକି ମୋ ସାନ ଭାଇର ପୁଅ। ଆଜି ସେ ୱେଲକମ୍ ହେଇକି ଆସିଲା ଦୀପାବଳିକି, ତାଙ୍କୁ ଡକ୍ଟର ଡିସଚାର୍ଜ କରିଦେଲେ, ତ ସେ ଘରକୁ ଆସିକି ପହଞ୍ଚିଛନ୍ତି। ଦେଖନ୍ତୁ ତା ବାପା ତାକୁ ଧରିଛି, ଏଠି ଆମେ ସମସ୍ତେ ଫଟୋ ଉଠି କରିଦେଉଛୁ। ତାପରେ ଯେହେତୁ ନୂଆ ସଦସ୍ୟ ଆସିଛି, ସମସ୍ତେ ଖୁସି। ଦେଖନ୍ତୁ ଠା ହେଇକି ସମସ୍ତେ ଛିଡ଼ା ହେଇଛନ୍ତି ତାକୁ ୱେଲକମ୍ କରିବା ପାଇଁ। ମୋ ଖୁଡ଼ି ସେଠି ବନ୍ଦାପନା କରୁଛନ୍ତି, ଯେହେତୁ ଘରକୁ ନୂଆ ସଦସ୍ୟ ଆସିଛି ସେଥିପାଇଁ ସମସ୍ତେ ବହୁତ ଖୁସି। ତାପରେ ଏଠି ତା ପାଦକୁ ହଳଦୀ ପାଣିରେ ବୁଡ଼ିଆ ହେଇକି ଗୋଟେ ଟାଉଲ୍ ପଡ଼ିଛି, ଯାହାକି ତା ପାଦ ଚିହ୍ନ ରହିବ। ତାପରେ ଏଠି ଦେଖନ୍ତୁ ରିଷି କେକ୍ ଖାଇବ ବୋଲିକି ତାର ପୁରା ଆଶା, ଯେହେତୁ କେକ୍ଟା ଅଛି ସେ ସେଥିପାଇଁ କେକ୍ ଛାଡ଼ିକି କୁଆଡ଼େ ବି ଯାଉନି। ତାପରେ ଏଠି ସମସ୍ତେ ଛିଡ଼ା ହେଇକି ଫଟୋ ଉଠି କରିଦେଲେ, ଯେହେତୁ ତାପରେ ଏଠି ଦେଖନ୍ତୁ ରିଷି ତାର ବାଣ ଫୁଟାଇବାର ଲାଗିଛି, ସମସ୍ତଙ୍କ ଠାରୁ ମାଗି ବାଣ ଫୁଟାଇ ଦେଉଛି।